ଇଣ୍ଟରନେଟ୍ ଯୁଗରେ ବହି ପାଲଟିଛି ଅଦରକାରୀ। ଦୈନନ୍ଦିନ ଜୀବନରେ ମଣିଷଠାରୁ ପୁସ୍ତକ ଅଲଗା ହେବାକୁ ବସିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର 50 ବର୍ଷ ବୟସ୍କ ବିକାଶ ଶତପଥୀଙ୍କର ରହିଛି ବହି ପ୍ରତି ନିଚ୍ଛକ ଭଲ ପାଇବା। ବିଗତ 30 ବର୍ଷରୁ ଅଧିକ ସମୟ ଧରି ବିକାଶ ନିଜସ୍ୱ ଶ୍ରମ ସମୟ ଓ ସମ୍ବଳ ବିନିଯୋଗ କରି ସାଇତି ରଖିଛନ୍ତି 22,000ରୁ ଅଧିକ ବହି। ପଢ଼ିବା ଓ ପଢ଼େଇବାର ନିଶାରେ ମଜଗୁଲ ବିକାଶ ବାସୁଦେବପୁର ପୌରପାଳିକାର 11 ନମ୍ବର ୱାର୍ଡର ଏକ ଭଡ଼ାଘରେ ଲୋକନାଥ ଲାଇବ୍ରେରୀ ନାଁରେ ଏକ ପାଠାଗାର ଲୋକଙ୍କ ପାଇଁ ଖୋଲି ଯୋଗାଇ ଦେଇ ଆସୁଛନ୍ତି ମାଗଣା ସେବା। ଓଡ଼ିଶାର ଜଣେ ଶିଶୁ ସାହିତ୍ୟିକ ପତ୍ରିକା ସମ୍ପାଦକ ସାହିତ୍ୟ ସଂଗଠକ ଭାବେ ପରିଚିତ ବିକାଶ ଓଡ଼ିଶାର ଲାଇବ୍ରେରୀ ଆନ୍ଦୋଳନର ପ୍ରବାଦ ପୁରୁଷ ଦାସିଆ ଅଜାଙ୍କ ପ୍ରେରଣାରେ ଆଗକୁ ବଢ଼ିଥିବା କୁହନ୍ତି। 1990 ମସିହାରୁ ବହି ସମେତ ବିଭିନ୍ନ ବିରଳ ସାମଗ୍ରୀ ସଂଗ୍ରହ କରୁଥିବା କହିଛନ୍ତି ବିକାଶ। ନରତମ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା। ମଣିଷର ପ୍ରକୃତ ବନ୍ଧୁ ହେଉଛି ଏହି ପୁସ୍ତକ, କିନ୍ତୁ ଆଜି ସମୟ ଆସିଛି ମଣିଷ ଏହି ବହିଠାରୁ ଦୂରେଇ ଦୂରେଇ ଯାଉଛି। ଏହି ଅଭ୍ୟାସକୁ ମୋର ଆମ ଓଡ଼ିଶାର ଯେଉଁ ଅନ୍ୟତମ ପ୍ରବାଦ ପୁରୁଷ ଭୀଷ୍ମ ପିତାମହ ଦାସିଆ ଅଜା ତାଙ୍କରି ପ୍ରେରଣାରେ ଏହି ପାଠାଗାର 1990 ମସିହାରୁ ମୁଁ ଆରମ୍ଭ କରିଥିଲି ଗାଁରେ। ଯେଉଁ ପାଠାଗାରକୁ ମୋର ଉଦ୍ଦେଶ୍ୟ ପିଲାମାନେ ପଢ଼ନ୍ତୁ, ଯେଉଁ ପିଲାମାନେ ପୁସ୍ତକଟିଏ ପାଉନାହାନ୍ତି ବହି ଖଣ୍ଡିଏ ପାଉନାହାନ୍ତି ସମୟକୁ ଅନ୍ୟ ଦିଗରେ ବିତାଉଛନ୍ତି, ବହି ଖଣ୍ଡିଏ ପଢ଼ିକି ନିଜର ଜ୍ଞାନର ବିକାଶ କରନ୍ତୁ। ମଣିଷ ଜନ୍ମ ପାଇଛନ୍ତି ଦୁର୍ଲଭ ଜନ୍ମ, ସେ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ବହି ଖଣ୍ଡିଏ ସାଥୀ। ସବୁ ପୁସ୍ତକ ଏଠି ଉପଲବ୍ଧ, ତେଣୁ ଜଣେ ଯଦି ନିୟମିତ ଭାବରେ ଏଠାକୁ ଆସି ପୁସ୍ତକ ବିଷୟରେ ଅଧ୍ୟୟନ କରେ ସେ ବହୁ କଥା ଜାଣିପାରିବ, ବହୁ କଥା ଶିଖିପାରିବ ଏବଂ ଜୀବନର ନିଜ ଜୀବନରେ ଯେଉଁ ଦୁଃଖକୁ ମଧ୍ୟ ସିଏ ତାକୁ ଦୂରେଇ ଦେଇପାରିବ। ତେଣୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଉପାଦେୟ ବୋଲି ମୁଁ ଉପଲବ୍ଧି କରୁଛି। ଏହି ସଂଗ୍ରହାଳୟ ବାସୁଦେବପୁର ପାଇଁ ଗର୍ବ ଓ ଗୌରବର କଥା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା ସୁଧାଂଶୁ ଶେଖର ମିଶ୍ର। ବିକାଶଙ୍କ ଉଦ୍ୟମରେ ବାସୁଦେବପୁରରେ ଗଢ଼ି ଉଠିଛି ଲୋକନାଥ ଲାଇବ୍ରେରୀ। ଏଥିରେ ଥାକ ଥାକ ହୋଇ ସଜଡ଼ା ହୋଇ ରହିଛି ହଜାର ହଜାର ବିରଳ ବହି, କାବ୍ୟ, କବିତା, ଗଳ୍ପ, ଉପନ୍ୟାସଠାରୁ ଆରମ୍ଭ କରି ଅନେକ ପ୍ରକାର ଅଭିଧାନ ଓ ବ୍ୟାକରଣ ପୁସ୍ତକ ସାଇତି ହୋଇ ରହିଛି। କେବଳ ବହି ନୁହେଁ, ବହି ସହିତ ସଂରକ୍ଷିତ ହୋଇ ରହିଛି ବହୁ ପ୍ରାଚୀନ ମୁଦ୍ରା, ହାତୀ ଦାନ୍ତ ନିର୍ମିତ ବାକ୍ସ, ଅତୀତରେ ଉପଯୋଗ ହେଉଥିବା ରେଡ଼ିଓ, ଲଣ୍ଠନ, ପକ୍ଷିଆ ଆଉ କେତେ କ'ଣ ସାମଗ୍ରୀ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଏସବୁ ସାମଗ୍ରୀ ସଂଗ୍ରହ କରି ଆଣିଛନ୍ତି ଯୁବ ସଂରକ୍ଷକ ବିକାଶ ଶତପଥୀ। ନିପଟ ମଫସଲ ଗାଁରେ ପାଠାଗାର ଓ ସଂଗ୍ରହାଳୟ ପ୍ରତିଷ୍ଠା କରି ସାହିତ୍ୟ ମନସ୍କ ମଣିଷ ଗଢ଼ିବାରେ ବିକାଶଙ୍କ ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ବିଦ୍ୟାର୍ଥୀ ଓ ସ୍ଥାନୀୟ ବାସିନ୍ଦା। ପୁସ୍ତକଠାରୁ ଆରମ୍ଭ କରିକି ବସ୍ତୁ ପର୍ଯ୍ୟନ୍ତ ଯେଉଁଗୁଡ଼ାକ ବାହାରେ ଗଲେ ଦେଖିବାକୁ ନ ମିଳେ, ଯେଉଁଟା ତାଙ୍କ ପାଖରେ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବରେ ତାଙ୍କୁ କିଛି ସହଯୋଗ ଆଉ ଟିକିଏ କଲେ ଆହୁରି ଭଲ ଜିନିଷଟିଏ ଆମେ ଦେଖିପାରନ୍ତୁ। ତାକୁ ଡିସପ୍ଲେ କରିକି ଯଦି ଭଲ ଭାବରେ ଆଉ ଟିକିଏ ରଖାହୁଅନ୍ତା, ଗୋଟେ ବଡ଼ ସ୍ପେସ୍ ନେଇକି ଆହୁରି ବହୁତ ପିଲା ଏଥିରେ ଉପକୃତ ହୁଅନ୍ତେ। ପ୍ରତ୍ୟେକ ଦିନ ସଂଖ୍ୟାଧିକ ଛାତ୍ର ଏବଂ ସାହିତ୍ୟପ୍ରେମୀ ଅନ୍ୟାନ୍ୟ ପାଠକୀୟ ବନ୍ଧୁମାନେ ଏଠିକୁ ଆସୁଛନ୍ତି ଏବଂ ଦେଖିକି ଯାଉଛନ୍ତି, ଏଇଟା ଆଉ ଟିକିଏ ଭଲ କରାଯାଉ, ଏହା ହେଉଛି ଆମର ଆଗ୍ରହ ଅଛି ମୋର। ଆଜିର ଆଧୁନିକ ଯୁଗରେ ଯେଉଁଗୁଡ଼ା ସବୁ ଲୋପ ହୋଇଯାଇଛି ସେଗୁଡ଼ିକ ଆମେ ଏଠି ଦେଖିପାରୁଛୁ ଏବଂ ଏଠାରେ ମଧ୍ୟ ବହୁତ ବହି ଅଛି ଯେଉଁଟାକୁ ଆମେ ଏବେ ବ୍ୟବହାର କରିପାରିବା ଏବଂ ଏଠାରେ ବହୁତ ପୁରାତନ ଜିନିଷ ଅଛି, ସାମୁଦ୍ରିକ ଜିନିଷ ମଧ୍ୟ ବହୁତ ଅଛି। ଆପଣମାନେ ଏଠାକୁ ଆସନ୍ତୁ ଏବଂ ଏଥିରେ ଥିବା ଜିନିଷ ଗୁଡ଼ିକ ଦେଖନ୍ତୁ। ପାଠ୍ୟପୁସ୍ତକ ଗୁଡ଼ିକ ଅଛି, ତା ସମ୍ବନ୍ଧରେ ଅଧିକ ଧାରଣା ଦେବା ପାଇଁ ମଧ୍ୟ ବହୁ ଗୁଡ଼ିଏ ବହି ଅଛି ମାର୍କେଟରେ, କିନ୍ତୁ ଅଧିକ ପଇସା ଦେଇକି ବହି ଆଣିବାକୁ ପଡ଼ୁଛି, ଆମେ କିନ୍ତୁ ସେଇ ବହିଗୁଡ଼ିକୁ କ୍ରୟ କରିପାରୁନାହୁଁ। ସେଥିପାଇଁ ଆମେ ଏଠାରେ ଆସି ନିଃଶୁଳ୍କରେ ବିଭିନ୍ନ ପ୍ରକାର ବହି ପଢ଼ି ଜ୍ଞାନ ଅର୍ଜନ କରିପାରୁଛୁ। ମଣିଷର ପ୍ରକୃତ ବନ୍ଧୁ ହେଉଛି ବହି, କିନ୍ତୁ ଆଧୁନିକତାର ପ୍ରବାହରେ ହଜିଯିବାରେ ଲାଗିଛି ବହି ପ୍ରତି ଆଦର ଆଉ ଆଗ୍ରହ। ବର୍ତ୍ତମାନର ପିଢ଼ିକୁ ବହି ପ୍ରତି ଆକୃଷ୍ଟ କରାଇବା ପାଇଁ ବିକାଶଙ୍କ ପାଠାଗାର ସଂଗ୍ରହାଳୟ ନିଶ୍ଚୟ ଭାବେ ଏକ ନିଆରା ଉଦାହରଣ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।